ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ଆଜି ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ପହଞ୍ଚିଛନ୍ତି। ସିଧାସଳଖ ଆମେ ମଧ୍ୟ ବର୍ତ୍ତମାନ ଦେଖୁଥିଲୁ କିଭଳି ଭାବରେ ଜଗନ୍ନାଥ ମନ୍ଦିର ଯାଇକି ମହାପ୍ରଭୁଙ୍କଠାରୁ ଦର୍ଶନ କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଆଜି ମଧ୍ୟ ପୂର୍ବ ଯେଉଁ ପଶ୍ଚିମ ସଂଗଠନଙ୍କ ଜିଲ୍ଲା ଅଛି ରାଇରଙ୍ଗପୁର ମଧ୍ୟ ଗସ୍ତ କରିବା। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ରହିଛି ଏଥିରେ? ଯେମିତି ଭାବରେ ବର୍ତ୍ତମାନ ରହିଛି ଯେ ବିଜେପି ବର୍ତ୍ତମାନ ଧୀରେ ଧୀରେ ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ସୁଦୃଢ଼ କରିବ ତାକୁ ନେଇକି ଆପଣ ଲାଗିଛନ୍ତି, ଏବଂ ବର୍ତ୍ତମାନ ଯେଉଁ ଗସ୍ତ ଅଛି ଏ ଗସ୍ତ କିଭଳି ଭାବରେ ରହିଛି? ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ଗସ୍ତ, ଇଏ ହେଉଛି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଅଛି ସେ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରୁ ଆରମ୍ଭ କରିକି ବୁଥ୍ ସ୍ତର ପର୍ଯ୍ୟନ୍ତ ତୃଣମୂଳରୁ ସଂଗଠନକୁ ମଜବୁତ କରିବା, 2000 ଆଗାମୀ ଯେଉଁ ନିର୍ବାଚନ ହେବ ଓଡ଼ିଶାରେ ସେ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା, ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ପ୍ରତ୍ୟେକ ଗରିବ ଲୋକକୁ ସମାଜର ମୁଖ୍ୟ ସ୍ରୋତରେ ମିଶାଇବା, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ବ୍ୟାପକ ଦୁର୍ନୀତି ହେଉଛି, ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପହଞ୍ଚି ପାରୁନାହିଁ, ଅନେକ ଯୋଜନା ଯେଉଁଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ସେ ବିଷୟରେ ଲୋକମାନଙ୍କୁ ଆମେ ଆୱେର୍ କରାଇବା, ସେଥିପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲିଛି। ଏବଂ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯେ ଗୋଟିଏ PC ସରକାରରେ ପରିଣତ ହୋଇଛି, ପ୍ରତ୍ୟେକ ଜନହିତର କାର୍ଯ୍ୟରେ ସେମାନେ PC ନେଉଛନ୍ତି ଆଉ ଲୋକଙ୍କ ପାଖରେ ସେ ଜିନିଷ ପହଞ୍ଚୁନାହିଁ। ତେଣୁ ଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଲୋକମାନଙ୍କ ପାଖକୁ ଯିବ। ଏବେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର କେନ୍ଦ୍ରୀୟ ନେତୃତ୍ୱ ଆସିକରି ବୁଲୁଛନ୍ତି ଜିଲ୍ଲାମାନଙ୍କରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନହିତକର କାର୍ଯ୍ୟ ଯାହାକୁ ସେ ଦେଉଛନ୍ତି, ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଖାଲି ତା'ର ନାଁ ପରିବର୍ତ୍ତନ କରି ଏଠି କହୁଛି ମୁଁ ଦେଉଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚାଉ ନାହିଁ, ତାକୁ ଜଣାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳା ମୋର୍ଚ୍ଚାର କେନ୍ଦ୍ରୀୟ ନେତୃତ୍ୱକୁ ଓଡ଼ିଶା ପଠାଇଛନ୍ତି, ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଓଡ଼ିଶାକୁ ଆସିବେ। ଯେମିତି JP ନଡ୍ଡା ଆସନ୍ତା 28 ତାରିଖ ଦିନ ଓଡ଼ିଶା ଆସୁଛନ୍ତି, କନ୍ଧମାଳ ଜିଲ୍ଲା ପ୍ରବାସ କରିବେ ଏବଂ ପୁରୀ ଲୋକସଭା ପ୍ରବାସ କରିବେ, ସେହିଭଳି ଭାବରେ ଏଠି ମଧ୍ୟ ଆମର କାର୍ଯ୍ୟକର୍ତ୍ତାମାନେ ନେତାମାନେ ବିଭିନ୍ନ ବୁଥ୍ ସ୍ତରକୁ ଗସ୍ତ କରି ମୋଦିଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ତାକୁ କିଭଳି ଭାବରେ ବିଜୁ ଜନତା ଦଳ ହଡ଼ପ କରୁଛି ସେ ବିଷୟରେ ସଚେତନ କରାଇବେ, ଏବଂ ଆଗାମୀ ଦିନରେ ଲୋକଙ୍କର ଅଧିକାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଏଠି ଗତକାଲି ବାରିପଦା ଏବଂ ଆଜି ରାଇରଙ୍ଗପୁର ଜିଲ୍ଲା, ଆମର ଯେଉଁ 2 ସାଙ୍ଗଠନିକ ଜିଲ୍ଲା, ସେଠି ତା'ର ରଣନୀତି ପ୍ରସ୍ତୁତ ହୋଇଛି, ତାକୁ ନେଇକରି କାର୍ଯ୍ୟକର୍ତ୍ତାମାନେ କିଭଳି ତଳକୁ ଯିବେ ସେ ବିଷୟରେ ଆଜି ବାରିପଦା, ଗତକାଲି ବାରିପଦା, ଆଜି ରାଇରଙ୍ଗପୁରରେ ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ଦେଖୁଥିଲେ କିଭଳି ଭାବରେ ଯେଉଁ ସାଙ୍ଗଠନିକ ସ୍ତରରେ କିଭଳି ଭାବରେ ମଜବୁତ କରାଯିବ, କର୍ମୀଙ୍କୁ କିଭଳି ଭାବରେ ଉତ୍ସାହ ଦିଆଯିବ ତାକୁ ନେଇକି ଯେଉଁ ରାଜ୍ୟ ସାଧାରଣ ସମ୍ପାଦକ BJPର ଆସିଛନ୍ତି, ଏବଂ ନିଶ୍ଚିତ ପକ୍ଷେ କୁହାଯାଇପାରିବ ଇଏ ନିଶ୍ଚିତ ପକ୍ଷେ ଯେଉଁ ଅଛନ୍ତି କର୍ମୀମାନଙ୍କ ଦେହରେ ବଳ ଆସିବ ଏବଂ ଆଗାମୀ ନିର୍ବାଚନ ପାଇଁ କିଭଳି ଭାବରେ ସୁଦୃଢ଼ ହେବ, ତୃଣମୂଳ ସ୍ତରରୁ ସୁଦୃଢ଼ ହେବ ତାକୁ ନେଇକି କାର୍ଯ୍ୟ କରିବେ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ବାରିପଦାର କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ ଅର୍ଗସ ନ୍ୟୁଜ୍।